ଦୁଇଟି ରାଜ୍ୟକୁ ମଧ୍ୟ ସେ ଯାଇଥିଲେ, ହିମାଚଳ କଥା କୁହନ୍ତୁ, ଗୁଜରାଟର ଯେଉଁ ଓଡ଼ିଆ ବେଲ୍ଟ ସୁରଟ କଥା କୁହନ୍ତୁ, ସବୁ ଜାଗାକୁ ସେ ଯାଇଛନ୍ତି ନିର୍ବାଚନ ପ୍ରଚାରରେ। ନୋ ଡାଉଟ୍ ପଦ୍ମପୁର ମଧ୍ୟ ଯାଇଥିଲେ। ତେଣୁ ଗୋଟେ ପ୍ରଥମ ରାଉଣ୍ଡ ଯେଉଁ ପୋଷ୍ଟାଲ ବାଲାଟ ପେପର ଦୁଇ ରାଜ୍ୟରେ ଆସିଛି, ହିମାଚଳ ଏବଂ ଗୁଜରାଟ, କେଉଁଠି ନା କେଉଁଠି ହିମାଚଳରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ସତେ, କିନ୍ତୁ ଗୁଜରାଟରେ ଏପରି ଲାଗୁଛି ଯେଉଁ ଏକ୍ଜିଟ୍ ପୁଲ୍ ଆସିଥିଲା ତା ହୁଏତ ଏକ୍ଜାକ୍ଟ ପୁଲ୍ରେ ପରିଣତ ହୋଇପାରେ। ଦୂର ଦୂର ପର୍ଯ୍ୟନ୍ତ କୌଣସି ବିରୋଧୀ ନଜରକୁ ଆସୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା କେନ୍ଦ୍ରମନ୍ତ୍ରୀଙ୍କର, ସାର୍ ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଗୁଜରାଟ ହିମାଚଳ କୁହନ୍ତୁ, ବା ଏପଟେ ପଦ୍ମପୁର ମଧ୍ୟ ଫାଷ୍ଟ ରାଉଣ୍ଡ ଆସିଲାଣି, ପଦ୍ମପୁରରେ ବହୁତ ପଛରେ ଭାରତୀୟ ଜନତା ପାର୍ଟି ନଜରକୁ ଆସୁଛି। ଦେଖନ୍ତୁ, ପ୍ରଥମ ଯଦି ଆମେ ଯିବା ଗୁଜରାଟକୁ, ମୁଁ ଗୁଜରାଟ ବି ଏମିତି ଆଗରୁ ବି ଯାଇଛି, ଇଲେକ୍ସନ୍ ସମୟରେ ବି ଯାଇଛି। ସେଠି ଗୋଟିଏ କଥା, ଗୋଟିଏ ଗର୍ବ ଏବଂ ଗୌରବର କଥା, ଯେ ସେଇ ରାଜ୍ୟର ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୋଇକରି ଦେଶର ସମ୍ମାନ ବଢ଼େଇଛନ୍ତି, ସାରା ବିଶ୍ୱରେ ତାଙ୍କର ନାମ ଅଛି, ତେଣୁ ସେ ସମ୍ମାନକୁ ବଜାୟ ରଖିବା ପାଇଁ ଗୁଜରାଟବାସୀ ନିଶ୍ଚିତ ଭାବରେ ସେଠି ପୁଣି ଭାରତୀୟ ଜନତା ପାର୍ଟିକୁ ସେଠି ଆଶୀର୍ବାଦ କରିବେ, ଏଥିରେ ଦ୍ୱିମତ ନାହିଁ। ନରେନ୍ଦ୍ର ଭୂପେନ୍ଦ୍ର ଯୋଡ଼ି ସକ୍ସେସ୍ ହେବ? ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ କଥା ମୁଁ କହିଲି, ମୁଁ ତ ନିଜେ ଥିଲି ସେଠି, ଯାଇକି ଦେଖିକି ଆସି, ତେଣୁ ଯାହା ଟ୍ରେଣ୍ଡ ବି ଆମେ ଦେଖୁଥିଲେ ଯେ ସେଠି ବହୁତ ମାନେ 100+ ମାନେ ମୋର ଦେନ୍ 100 ସିଟ୍ ସେଠି ଆମର ଆସିବାର ଚାନ୍ସ ଅଛି। ଆଉ ହିମାଚଳରେ ଲାଗୁଛି ନାହିଁ, ଦେଖନ୍ତୁ ହିମାଚଳ ପ୍ରଦେଶ ସେଠି ଯେଉଁ କଥା ବି ଆମେ ଶୁଣୁଛେ ସବୁବେଳେ ଟିଭିରେ ବି ଅନ୍ୟମାନେ ବି, ସେଠି ପରିବର୍ତ୍ତନ ହୁଏ, କିନ୍ତୁ ମୋତେ କାହିଁ ଲାଗୁନି ଏଥିରୁ ପରିବର୍ତ୍ତନ ହେଲା ଭଳିଆ। ତାର କାରଣ ହେଉଛି ସେଠି ଯେଉଁପରି ଭାବରେ ବିଶେଷ କରି ଡେଭଲପ୍ କରାଯାଇଛି, ଆଉ ହିମାଚଳ ବେଶୀ ଫୋକସ୍ ମେନଲି ଟୁରିଜିମ୍ ଉପରେ, ଆଉ ଟୁରିଜିମ୍ ଉପରେ ସେଠି ଭାରତ ସରକାର ବି ଏବଂ ରାଜ୍ୟ ସରକାର ବି ବହୁତ ଗୁରୁତ୍ୱ ଦେଇଛନ୍ତି। ସେ ଦୃଷ୍ଟିରୁ ସେଠି ଲୋକ ସେଇ ଯେଉଁ ଟ୍ରେଣ୍ଡକୁ ମୋତେ ଲାଗୁଛି ଭାଙ୍ଗିବେ ନାହିଁ, ପୁଣି ସେଇ ବିଜେପିକୁ ଆଉ ଥରେ ସେଠି ଆସିଥିଲା। ଧାମନଗର ବିଜୟ ପରେ ପଦ୍ମପୁରରେ ଆଶା ଥିଲା ଭାରତୀୟ ଜନତା ପାର୍ଟିର ଭଲ ରେଜଲ୍ଟ କରିବ, କିନ୍ତୁ ପାଖାପାଖି ପ୍ରଥମ ରାଉଣ୍ଡରେ 1500 ସମଥିଙ୍ଗ ଗ୍ୟାପ୍ ହେଇଗଲାଣି। ଆପଣ ଭାବୁଛନ୍ତି ଯେ ଆଗାମୀ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ବ୍ୟାକ୍ କରିପାରିବ? ନାଇଁ, ସେମିତି କିଛି ନାହିଁ, ଆପଣଙ୍କର ବହୁତ ରାଉଣ୍ଡ ବାକି ଅଛି, ସେଥିରେ ଆମେ ତ ଇନିସିଆଲ ରାଉଣ୍ଡ ଯଦି ଆମେ କହିବା, ଠିକ୍ ଅଛି, ନୋ ଡାଉଟ୍ ସେଥିରେ ସେମାନେ ବି ଉତ୍ସାହ ହେଉଥିବେ 1700 ଯେତେବେଳେ ଗୋଟେ ହେଇଛି। କିନ୍ତୁ ମୁଁ ଖାଲି ଗୋଟେ କଥା କହିରଖେ ଯେ କାଲି ବି ଆମର ସେଠାକାର ଯେ ପ୍ରାର୍ଥୀ ହେଇଛନ୍ତି, ସିଏ ଗୋଟେ ଏଲିଗେସନ୍ ଆଣିଛନ୍ତି ଯେ 11 ଖଣ୍ଡେ ବୁଥରେ ଯେଉଁପରି ଭାବରେ ମିସ୍ମ୍ୟାଚ୍ କରୁଛି, ଯେଉଁ ଇଭିଏମ୍ ମେସିନ୍ ତାର ମିସ୍ମ୍ୟାଚ୍ କରୁଛି, ତେଣୁ କଳେ ବଳେ କୌଶଳରେ ବିଜେଡ଼ି ଯେତେବେଳେ ଜାଣିପାରୁଥିବ ଯେ ଆମେ ସେଠି ହାରିଯାଉଛୁ, ତେଣୁ ସେମାନେ ଲାଷ୍ଟ ଅସ୍ତ୍ର ଏଇ ପ୍ରକାର ବି ସେମାନେ ବହୁତ ଜାଗାରେ ଆଗରୁ ବି କରିଛନ୍ତି, ଆଉ ଏଇଟା ମଧ୍ୟ କରିଥାଇପାରନ୍ତି ଯଦି ସେ ପ୍ରକାର ହେଇଥିବ। ଆଉ ସେମାନେ ଯେହେତୁ ଯେଉଁ ବୁଥ୍ ଗୁଡ଼ାକୁ ଟାର୍ଗେଟ୍ କରିଛନ୍ତି, ମୋତେ ଲାଗୁଛି ସେଠି ବିଜେପିର ଭଲ ଯେହେତୁ ପ୍ରଦର୍ଶନ ହେଇଥିଲା, ତାକୁ ସେମାନେ କୌଣସି ପ୍ରକାର ସେ କଥା ଯଦି କରିପାରନ୍ତି, କାରଣ ତାଙ୍କର ଯେତେ ସବୁ ସରକାରୀ କର୍ମଚାରୀ କି ପ୍ରିଜାଇଡିଂ ଅଫିସର ଥିଲା, ପୁଲିଂ ଅଫିସର ଥିଲା, ତେଣୁ ତାଙ୍କର ଯେତେ ପ୍ରକାର ରିପୋର୍ଟ ତାଙ୍କ ପାଖରେ ସବୁ ଆସିଯାଉଥିଲା ଯେ କେଉଁ କେଉଁ ବୁଥ୍ରେ କ'ଣ ଆକ୍ଚୁଆଲି ହ୍ୱାଟ୍ ଇଜ୍ ଦ ପୋଜିସନ୍, ତେଣୁ ସେ ପ୍ରକାର ଆଧାର କରିକି ସେମାନେ ଖେଳ କରନ୍ତି। ଆଉ ଯେତେବେଳେ ତାଙ୍କର ହୁଏତ ପଇସା ବଳ କାମ କରିନି କି ଅନ୍ୟାନ୍ୟ ଜିନିଷ କାମ କରିନି, ତେଣୁ ଶେଷରେ ଏ ପ୍ରକାର ମାନେ କରିବା ପାଇଁ ମଧ୍ୟ ସେ ପଛେଇ ନଥିବେ, ତେଣୁ ଯଦି ସେ ପ୍ରକାର କରିଥିବେ ତ ଆମେ ଡାଉଟ୍, କିନ୍ତୁ ମୁଁ ଡାଉଟ୍, ମୁଁ ଅଲଗା କଥା କହିପାରିବିନି, କାରଣ ମୁଁ ତ 3 ପର୍ଯ୍ୟନ୍ତ ପୁରା ଥିଲି, ଲୋକଙ୍କର ଯେଉଁପରି ଭାବରେ ସେଠି ଆମକୁ ସ୍ୱାଗତ କରୁଥିଲେ, ସମ୍ବର୍ଦ୍ଧନା କରୁଥିଲେ, ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ହେଉଥିଲା, ସେଥିରୁ ଅନୁମାନ କରାଯାଉଥିଲା ଯେ ପଦ୍ମପୁର ଆମେ ନିଶ୍ଚିତ ଭାବରେ ମାନେ ସେଠି ବିଜୟ ଲାଭ କରିବା। ଏବଂ ସାଧାରଣ ଜନତାଙ୍କର ବି ସେ ଗୋଟିଏ କଥା ଥିଲା ଯେହେତୁ ଯେଉଁ 3 ପ୍ରାର୍ଥୀ ଭିତରେ ଇଏ ଜଣେ ସଂଗ୍ରାମୀ ଏବଂ ଇଏ ସବୁବେଳେ ଲୋକଙ୍କ ସାଙ୍ଗରେ ଗ୍ରାସ୍ ରୁଟ୍ରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବା। କିନ୍ତୁ ଆଜି ଯେଉଁପରି ଭାବରେ ପ୍ରଥମ ରାଉଣ୍ଡରେ ଆସୁଛି ଯେ 1700 ଏମିତି ଆଗୁଆ ଅଛନ୍ତି, କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ, କାରଣ ଏଇ ନିର୍ବାଚନରେ କାଲି ବି ମୁଁ କଥା ହେଉଥିଲି ଯେ ବହୁତ ମାନେ ନେକ୍ ଟୁ ନେକ୍ରେ ହେବ, ଆମେ ଯେଉଁ ଆଶା କରୁଥିଲେ ଯେ ନିଶ୍ଚିତ ଭାବରେ 5-10 ହଜାର ଖଣ୍ଡେ ଉର୍ଦ୍ଧ୍ୱରେ ଆମେ ବିଜୟ ଲାଭ କରିବା, କିନ୍ତୁ କାଲି ଗୋଟେ ମେସେଜ୍ ଆସିଲା ଯେ ଯେଉଁପରି ଭାବରେ ମାନେ ପରିବାର ପିଛା 5000 ଲେଖା, କାହାକୁ କମ୍ବଳ, କାହାକୁ ଗ୍ରାଇଣ୍ଡର, ଏଇ ପ୍ରକାର ଯେଉଁ ଲୋଭ ଲାଳସା ଦେଖିଛନ୍ତି, ସାଧାରଣ ଲୋକଟି ଯେତେବେଳେ ଏହିସବୁ ଜିନିଷ ଅଫର୍ ପାଇଯିବ, ସ୍ୱାଭାବିକ ରୂପ ସେ ହୁଏତ ତା'ର ମାଇଣ୍ଡସେଟ୍ ବି ବଦଳି ଯାଇପାରେ, ତେଣୁ ଯଦି ସେ ପ୍ରକାର ହେଇଥିବ ତାହେଲେ ତ ଟିକିଏ ଗଡ଼ବଡ଼ ଅଛି। ତା ନହେଲେ ଯେଉଁପରି ଭାବରେ ଲୋକଙ୍କର ଯେଉଁ ଉତ୍ସାହ ଥିଲା ଏବଂ ଲୋକ ଯେଉଁ ଚାହୁଁଥିଲେ ଜଣେ ସଂଗ୍ରାମୀ ନେତାକୁ ସେଠି ପଠାଇଲେ ଯାଇକରି ସେ ଅଞ୍ଚଳର କିଛି ବିକାଶ ହେବ, କିଷାନମାନଙ୍କର ହେବ, ଅନ୍ୟମାନଙ୍କର ହେବ, ତେଣୁ ଦେଖାଯାଉ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଶକ୍ତି ଅପେକ୍ଷା କରିବାକୁ ପଡ଼ିବ, ଆଶାବାଦୀ ଅଛନ୍ତି ଯେ ହୁଏତ ଭାରତୀୟ ଜନତା ପାର୍ଟି ସେଠି କମ୍ବ୍ୟାକ୍ କରିପାରେ, କିନ୍ତୁ ବଡ଼ ଆଲିଗେସନ୍ ଚାହୁଁଛନ୍ତି, ଯେଉଁ ଆଲିଗେସନ୍ ଗତକାଲିଠୁ ଉଠିଛି।